ତେବେ ଆଜି ଅର୍ଥାତ୍ 14 ମେ ବୁଧବାର ଦିନର ପାଣିପାଗ ଅପଡେଟ୍ ଆସିଯାଇଛି। ଆଜିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀର ବର୍ଷାକୁ ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଗତକାଲି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଆଜି ପାଇଁ 18ଟି ଜିଲ୍ଲାକୁ କାଳବୈଶାଖୀ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 18ଟି ଜିଲ୍ଲାଗୁଡ଼ିକରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା, ବିଜୁଳି, ଘଡ଼ଘଡ଼ି ହେବ, ତା ସହିତ ଝଡ଼ ପବନ ହେବ ଏବଂ ପବନର ବେଗ କେତେ ରହିବ ଏନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ଅପଡେଟ୍ରେ କୁହାଯାଇଛି। ତେବେ କେଉଁ କେଉଁ 18ଟି ଜିଲ୍ଲାକୁ କାଳବୈଶାଖୀ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀଟି ଜାଣିବା ପାଇଁ ହେଲେ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲ କଭରେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ପ୍ରତିଦିନ ଏପରି ପାଣିପାଗ ସମ୍ବନ୍ଧରେ ସମସ୍ତ ଅପଡେଟ୍ ଖବର ଯେପରି ସଠିକ୍ ସମୟରେ ଜାଣିପାରିବେ। ତେବେ ଆଜିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ରିପୋର୍ଟରେ କୁହାଯାଇଛି ଏବଂ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ଏହି 18ଟି ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଆଉ ଗତକାଲି 11ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ସେହି ଜିଲ୍ଲାଗୁଡ଼ିକରେ ଅନେକ କ୍ଷୟକ୍ଷତି ହୋଇଥିବାର ମଧ୍ୟ ଖବର ଆସୁଛି। କେଉଁଠି ଗଛ ପୋଡ଼ି ପଡ଼ିଛି ତ କେଉଁଠି ଅନେକ ଘର କ୍ଷୟକ୍ଷତି ହୋଇଛି ଏବଂ କିଛି କିଛି ସ୍ଥାନରେ କୁଆପଥର ବର୍ଷା ମାଡ଼ ହୋଇଥିବାର ମଧ୍ୟ ଖବର ଆସୁଛି। ତେବେ ଆଜି ଅର୍ଥାତ୍ 14 ମେ ବୁଧବାର ଦିନର କହିବାକୁ ଗଲେ ସନ୍ଧ୍ୟା ପର୍ଯ୍ୟନ୍ତ ସମୁଦାୟ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବ, ତା ସହିତ ଝଡ଼ ପବନ କିଛି କିଛି ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ବେଗରେ ବହିବ ଏବଂ ଆଉ କିଛି ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ଯାଏଁ ଯାଇପାରେ ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିନେବା ଆଜି ପାଇଁ କେଉଁ କେଉଁ 18ଟି ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ।